ଆପଣଙ୍କୁ କଣ ପାଇଁ କିଶୋର ଭାଇନାକୁ ଆସୁଛି ଟିକେ ତାତ୍ପର୍ଯ୍ୟଟା ତାର ଭାଇନାକୁ ପୁରା ସେଟ୍ ଅପ୍ ଡାଟା ଦେଖିପାରୁଛେ ବର୍ତ୍ତମାନ ଆମେ ରତ୍ନଗଣ୍ଡା ବାଟରେ ଆଚ୍ଛା କିଶୋର ଭାଇନା କେଇ କେଜି ଚିକେନ୍ କରା କେଇ କେଜି ଆଣିଛ ସହାର ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ ଜୟ ଶ୍ରୀରାମ ତ ଦେଖିପାରୁଥିବେ ମୋ ସାଙ୍ଗରେ ଆଜି ଅଛନ୍ତି ଜୀବନ ଓଡ଼ିଆ ବ୍ଲଗ୍ସ ତ ଆମେ କୁହାଯାଉଛୁ ସାର୍ ଆମେ ଯାଉଛୁ ଦଶପଲା ତିଳାବାଡ଼ି ଆମର ଗୋଟେ ଷ୍ଟୁଡେଣ୍ଟ ଅଛି ଅଶ୍ୱିନୀ କୁମାର ମାଝି ସେ ଆଜି ଆକ୍ଚୁଆଲି ଆମକୁ ସମସ୍ତଙ୍କୁ ଇନଭାଇଟ୍ କରିଛି ତାଙ୍କ ଗାଁକୁ ତାଙ୍କ ଗାଁ ପାଖରେ ଅଛି ଆମର ନୟାଗଡ଼ ଜିଲ୍ଲାର ଫେମସ୍ ରତ୍ନଗଣ୍ଡ ଅଛି ହେଲା କି ତେଣୁ ତାଙ୍କ ଗାଁ ପାଖରେ ଗୋଟେ ଭୋଜି ଭାତର ଆୟୋଜନ କରିକି ସେ ଆଜି ଡାକିଛି ଆମମାନଙ୍କୁ ତ ନିହାତି ଗୋଟେ ଦିନଟା ବହୁତ ବଢ଼ିଆ ରହିବ ଆଉ ଆଜି ଆମ ସାଙ୍ଗରେ ଯାଉଛନ୍ତି ବାସୁ ଆଉ ଯେଉଁ ମୋର ଯେଉଁ ସାନ ଭାଇ ଯେଉଁ ରଜତ ସେଠୀ ଆଉ ଆମେ ଏବେ ନୟାଗଡ଼ରୁ ବାହାରି ଚାଲିଲୁ ତାପରେ ଦଶପଲାରୁ ବାସୁ ଗାଁକୁ ପିକଅପ୍ କରିବୁ ତାପରେ ତାଙ୍କ ଗାଁକୁ ଚାଲିବୁ ପୁରା ଦେଶୀ କୁକୁଡ଼ା ଆଜି ଗୋଟେ ମାଡ଼ ହବ ଆଉ ଆଜି କିଶୋର ଭାଇନାଙ୍କ ସହିତ ଦେଖା ହବ କିଶୋର ଭାଇନା ସିଏ କୁଆଡ଼େ ଅଶ୍ୱିନୀ ଆମର କିଶୋର ଭାଇନା ହେଇଯାଇଛି ନାଇଁ ଅଶ୍ୱିନୀ ଏଇଠି ଭୁବନେଶ୍ୱର ରହିବାକୁ ସେ ଏଇଠି ଗୋଟେ ସେକେଣ୍ଡ କିଶୋର ଭାଇନା ତ କିଶୋର ଭାଇନାଙ୍କ ସାଙ୍ଗରେ କଥା ହବା ସେ କେବେଠୁ କେମିତି କ'ଣ ସବୁ ରୋଷେଇବାସ ଗୋଟେ ହେଲାଣି ସବୁ ଅଶ୍ୱିନୀ ସାଙ୍ଗରେ ଆଜି ଗୋଟେ ଭେଟ ହବ ବହୁତ ଦିନ ପରେ ତ ଚାଲ ଆଉ କେମିତି କ'ଣ ସବୁ ହେଉଛି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିଥାନ୍ତୁ ଆଉ ବାଟରେ କ'ଣ କ'ଣ ସବୁ ହେଉଛି ମଜା ସବୁ ଦେଖୁଥାନ୍ତୁ ଚାଲ ଚାଲ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ହେଉଛୁ ଦଶପଲାରେ ଆମ ଗହଣରେ ଭାଇମାନେ ଆସୁଛନ୍ତି ହେରି ଆସୁ ଭାଇ ଆଉ ଜଣେ ନୂଆ ଭାଇ ଅଛନ୍ତି ଭାଇ ତମ ନାଁଟା ଟିକେ ପରିଚୟ ଟିକେ ଦେଲ ରଜତ କୁମାର ସେଠୀ ମୋ ନାଁ ସବୁଠୁ ବଡ଼ ସବସ୍କ୍ରାଇବର ହଁ ଭାଇ ଆମେ ପ୍ରଥମ ମୋ ବ୍ଲଗ୍ରେ ଆଜି ଆସିଛନ୍ତି ନାଇଁ କି ବଢ଼ିଆ ଆଜି କେତେ କ'ଣ ଏକ୍ସାଇଟମେଣ୍ଟ ଆଜି ପୁରା ଭୋଜି ଭାତ ଗୋଟେ ହବ ରେଡି ଆଉ ତାପରେ ଗାଧୁଆ ପାଧୁଆ ଗୋଟେ ହବ ବାକି ତାହେଲେ ରତ୍ନଗଣ୍ଡରେ ଠିକ୍ ଅଛି ଆଉ ଆଗକୁ ଗଲେ ତ ଦେଖିବେ ଆମର କିଶୋର ଭାଇନା ଅଛନ୍ତି ଆଉ ଆଉ ତ ବର୍ତ୍ତମାନ ଗୋଟେ ଜଳଖିଆ ଖିଆ ହବ ଦେଖୁଥାନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଚାଲ ବର୍ତ୍ତମାନ ଦଶପଲ୍ଲା ଛକରେ ଟିକେ ଜଳଖିଆ ଖିଆ ହେଉଛି ଛାଣା ହେଉଛି ସରିଗଲାଣି ଆଉ କ'ଣ ଗୋଟେ ଖିଆ ପିଆ କରିକି ତାପରେ ଯିବା ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇଟା NH କ'ଣ ଏଇଟା NH କେତେ ଏଇଟା ବସ ଭାଇ NH 57 ତ ଆମର NH 57 ବାଁକୁ କଟିଲେ ଏଇଟା ହେଉଛି ବୁଗୁଡ଼ା ରାସ୍ତାଟା ହେଲା ଚାଲ ସାର୍ ପଛରେ ଆସୁଛନ୍ତି ଆସିନାହାନ୍ତି ଏପର୍ଯ୍ୟନ୍ତ ସାର୍କୁ କାଳୁ ଭାଇ ଚାଲ ଆମେ ଟିକେ ଅପେକ୍ଷା କରିବା ସେ ଆସିଲେ ଯିବା ଆଉ ଭାଇ କୁଆଡ଼େ ଯାଉଛେ ଆମେ ଏତେ ଡେରି କ'ଣ ହେଲା ତମର ହଁ ଓହୋ ମତେ ଲାଗୁଛି ଆମେ ଟାକେ ନୁହଁ ଯାଜପୁର ଆଇଛେ ହେରି ଏଇଟା ଡହରା ଚାଲ ଚାଲ ସୋକେସ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ ଅଶ୍ୱିନୀର ଗାଁ ପାଖରେ ଆଉ ଟିକେ ବାଟ ଗଲେ ତମ ଗାଁ ପଡିବ ଆଉ କେମିତି କ'ଣ ଲାଗୁଛି ଭାଇ ମୋର ତ ମାନେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ତିଳାବାଡ଼ି ତିଳାବାଡ଼ି ମାନେ ଯେତେ ଥର ପ୍ଲାନ୍ କଲିଣି ସବୁବେଳେ ଅଶ୍ୱିନୀର ଗାଁକୁ ଆସିଲା ଦିନଠୁ ଏଇ ଗାଁଟା ମୋତେ ସବୁଠୁ ସୁନ୍ଦର ବଢିଆ ଲାଗୁଛି ଆଉ କେମିତି କ'ଣ ଲାଗୁଛି ଭାଇମାନେ ତମର ତ ଗାଁ ପାଖ ଆଉ ଆଜି ଗାଧୁଆଟା ହବ ତାହେଲେ ତମେ କହ ପୁରା ଜିନ୍ ପ୍ୟାଣ୍ଟ ଇଏ ମାରିକି ଆଇଛ କି ବ୍ୟାଙ୍କ ପିଓ ଆମର ସବୁ ଏମିତି ଆମର ଦେଖିପାରୁଥିବେ ପୁରା ଟ୍ରାକ୍ ପ୍ୟାଣ୍ଟ ଆମେ ଗାଧୁଆକୁ ଆଇଛେ ହଁ ଗୋପବନ୍ଧୁ ଦାସ ତ ଦେଖିପାରୁଥିବେ ତାଙ୍କ ଗାଁ ନଦୀଟା ଏଇଟା ବଢିଆ ପାଣି ଆସୁଛି ମସ୍ତ ଲାଗୁଛି ଭିୟୁଟା ପୁରା ହଉ ଡେରି କରିବାନି ଅଶ୍ୱିନୀ କହିଛି ଆମ ଘର ଟିକେ ଆସ ତାପରେ ଯିବା କୁଆଡ଼େ ଆଉ ଚାଲ ଯିବା ଦେଖିପାରୁଥିବେ ଆମେ ପହଞ୍ଚିଯାଇଛୁ ବର୍ତ୍ତମାନ ଆମର କିଶୋର ଭାଇନାଙ୍କ ପାଖରେ ପହଞ୍ଚିଯାଇଛୁ ଆପଣଙ୍କୁ କ'ଣ ପାଇଁ କିଶୋର ଭାଇନା କୁହାଯାଉଛି ଟିକେ ତାତ୍ପର୍ଯ୍ୟଟା ତାର ଆପଣଙ୍କ ପାଇଁ ଗୁଣ୍ଡ ଖିଆ କୁହାଯାଉଛି ଠିକ୍ ଅଛି ଆପଣ କହିବେ କିଶୋର ଭାଇନା କୁହାଯାଉଛି କୁହାଯାଉଛି ତୋର ଏଇ ଯୋଉ ଲୁକ୍ ସାର ଏଇଟା କହିଛି ତୁ ଗଜଡ଼ିଆ ଭଳିଆ ଦେଖାଯାଇଛି କି ଚୁଟି ମୁଟି କାଟିକି ଦେଖାଯାଉ ଆମର ଆଚାର୍ଯ୍ୟ ବିହାର ଛକରେ ଆପଣ ପାଇଯିବେ କିଶୋର ଭାଇନା କିଶୋର ଭାଇନାଙ୍କ ନାତି ଆଚ୍ଛା ଚୁଟି ମୁଟି କାଟିକି ଦେଖାଯାଉ ଦେଖୁନାହାନ୍ତି ଚୋଚଲା ମୁହାଁ ଆଜି ହବ ଟିକେ ଅଶ୍ୱିନୀ ରେଡ଼ି ପୁରା ବୁଝିଟା ଚାଲ ଚାଲ ଆଉ ଡେରି କରିବାନି ଅଶ୍ୱିନୀ ପାଖକୁ ତ ପଳେଇ ଆସିଲେ ଆଉ ସେ ସବୁ ରେଡ଼ି କରିଦେଇଛି ଦଶଟା ଡେରି କରିବାନି ଯିବେ ଆଉ ତ ଦେଖିପାରୁଥିବେ ଆମେ ଅଛୁ ଅଶ୍ୱିନୀ ଘର ଘରେ ଦେଖିପାରୁଥିବେ ପୁରା ଗାଉଁଲି ଘର ପୁରା ମଜାଦାର ଲାଗୁଛି ହେଲା ଆଉ ମୟୂର ରଖିଛି ଗୋଟେ ଅଶ୍ୱିନୀ ଅଶ୍ୱିନୀ କ'ଣ ପାଇଁ ରଖିଛୁ କିରେ
ଦେଖୁଛନ୍ତି ଗୋଟେ ଚୋର ଭଳିଆ ଦେଖାଯାଉଛି। ହଉ ଆମେ ଡେରି କରିବାନି ଯିବା ଆଉ ଦେଖିବା। ଏଇଟା ପୁରା କଖାରୁ ଲାଗିଛି, ପୁରା ଦେଶୀ ପରିବା ସବୁ ତାଙ୍କର ସବୁ ଚାଷ ହେଉଛି। ଆଉ ଘର ଗୁଡ଼ା ବି ପୁରା ମଜାଦାର ହେଇଛି, ପୁରା ସବୁ ପୁରୁଣା ଘର ତାଙ୍କର, ଏପଟେ ସବୁ ନୂଆ ଘର ହେଉଛି ତାଙ୍କର। ହେଲା ଠିକ୍ ଅଛି, ଆଉ ଡେରି କରିବାନି, ଗରମ ବି ଟିକେ ହେଉଛି, ଗାଧୁଆ ଗୋଟେ ହବ ମସ୍ତ, ତାପରେ ଖିଆ ପିଆ ଭୋଜି ଭାତ ଷ୍ଟାର୍ଟ ହବ, ତ ଯିବା ଆଉ ଡେରି କରିବାନି। ଚାଲ ବର୍ତ୍ତମାନ ଆମେ ଚାଲିଲୁ, ଏଠି ସ୍ପିକର ଫିକର ଚାଲିବା। ଆଉ କିଶୋର ଭାଇନାଙ୍କର ଏଇଟା ପୁରା ସେଟଅପ୍ଟା, ଏଇଟା କିଶୋର ଭାଇନାଙ୍କ ପୁରା ସେଟଅପ୍ଟା, ଏଇଟା ନା ପୁରା ସବୁ ଆଜି ପୁରା ଦେଖିପାରୁଥିବେ ଦେଶୀ ଷ୍ଟାଇଲରେ ପୁରା ଖଲି ଠୁଙ୍ଗା ପୁରା ସବୁ ପତ୍ର। କିଶୋର ଭାଇନା ରେଡ଼ି ତ? ଚାଲ ଦେଖିପାରୁଛେ ବର୍ତ୍ତମାନ ଆମେ ରତ୍ନଗଣ୍ଡ ବାଟରେ, ଆଉ ରତ୍ନଗଣ୍ଡ ଝରଣା ବାଟ, ସେମିତି ସବୁ ପଛରେ ଆସୁଛନ୍ତି, ଏମିତି ସବୁ ଜଙ୍ଗଲ ଏରିଆ ସବୁ, ଆଉ ସବୁ ଗାଁ ଗହଳି ଘର ଦେଖିପାରୁଥିବେ, ସବୁ ମାଟି ଘର ସବୁ ଏପଟେ, ବଢିଆ ଲାଗୁଛି, ମସ୍ତ ଭ୍ୟୁ ପୁରା। ଦେଖିବା ଉପରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ ଆଉ। ଦେଖନ୍ତୁ କିନ୍ତୁ ପୁରା ଜଙ୍ଗଲ ପାଖରେ ତ ପୁରା ଭ୍ୟୁ ପୁରା ଏକଦମ ଅଲଗା ପ୍ରକାର ଆସୁଛି, ପୁରା ଶାନ୍ତ ଏରିଆ, ପୁରା କେଁ କଟର କିଛି ନାହିଁ। ଯାଉଛୁ ବର୍ତ୍ତମାନ ଆଉ ହଉ ହଉ ଚାଲ। ରାସ୍ତା ଦେଖିପାରୁଥିବେ ଟିକେ କଦର୍ଯ୍ୟ ରାସ୍ତା ଟିକେ ଅଛି, ଏତେ ବି ନାହିଁ, ବର୍ଷା ଦିନେ ଟିକେ ଅସୁବିଧା ହବ ଆଉ, ଏମିତି ରୋଡ୍ ଆଉ କ'ଣ କରିବା। ସୋକେ ଆଇସ ଦେଖିପାରୁଥିବେ ବର୍ତ୍ତମାନ ଆମେ ରତ୍ନଗଣ୍ଡ ଝରଣା ପାଖରେ ଅଛୁ, ଆଉ ଏ ଯେଉଁ ପାଣିଟାକୁ ଦେଖିକି ଆପଣ ନିହାତି ଜାଣିପାରୁଥିବେ ଯେ ଉପର ଝରଣାରେ ମସ୍ତ ପାଣି ଅଛି। ହେଲା ଆଉ ଆମର ଜିନିଷପତ୍ର ବି ସବୁ ପଳେଇ ଆସିଛି, ଆମର ସବୁ କୋ ଆର୍ଟିଷ୍ଟ ମେନ୍ ଆର୍ଟିଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, କିଶୋର ଭାଇନା ସେ କୋଉଠି ରହିଲେ, ପଛରେ ରହିଗଲେ, ଯିବୁନି ଜମା ପାଣିକି, ପାଣି ଅଛି ମାନେ ମୁଁ ଆଉ ଏଇଠୁ ଯିବାର ନାହିଁ। ଆଚ୍ଛା ହଉ ହଉ ଘରକୁ ଯାଇ ଘରକୁ ସବୁ, ଏତିକି ସବୁ ଗାଡ଼ି ଅଛି ସବୁ ଆସିଛନ୍ତି, କିଏ ସବୁ ଲୋକ ଆସିଛନ୍ତି ଦେଖିବା ଉପରକୁ ଗଲେ ଆଉ। ଏତିକି ସବୁ ଜିନିଷ ଆମର ଅଛି ଆଜିର, ତା ଭିତରେ ଚିକେନ୍ଟି ଅଛି, ଆଉ ଭାଇ ସବୁ ରୋକେ ଗାଧୁଆ ହବ ଗୋଟେ ବାଗେଇକି ତାହେଲେ ହଉ ତ ଯିବା ଉପରକୁ ଦେଖିବା କ'ଣ ହେଉଛି ଆଉ। ଅଶ୍ୱିନ ଭାଇ ଆସୁଛନ୍ତି ପଛରେ ଆମ କିଶୋର ଭାଇନା, ଆସିଲେ ଯିବା ଆଉ ଚାଲ। ସୋକେ ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ଉପରେ, ହେଲା କି ଆଉ ଦେଖିପାରୁଥିବେ ପାଣିଟାକୁ ରେଡ଼୍ରେ ବର୍ତ୍ତମାନ ଆସୁଛି, ହେଲା ଟିକେ ଅଧିକ ଉପରକୁ ପଳେଇ ଆସିଛୁ ଆମେ, କ'ଣ କଲୁ ନା ହେଇ ଉପର ପଟୁ ତଳକୁ ଆସିଛୁ ବର୍ତ୍ତମାନ, ଏଇଟା ହେଉଛି ପୁରା ତଳ ଝରଣାଟା, ହେଲା ଏଇଟା ସମ୍ପୂର୍ଣ୍ଣ ତଳ ଝରଣାଟା, ପାଣିଟା ପୁରା ଏମିତି ଆସୁଛି କିଛି, ଭୋଜିଭାତ ବି ସବୁ ଏଇଠି ହେଇପାରିବ ଆରାମସେ, ପାଣିଟା ହେଉଛି। ଆଉ ଆମେ କେଉଁଠି ଗାଧେଇ ଆସୁନି, ତଳେ ଗାଧେଇ ନା ଉପରେ ଗାଧେଇ, ଉପରେ ଆମେ ଉପରେ ସବୁ ରୋଷେଇ ଆସିବି, ଉପରେ ସବୁ ହବ ହଉ ରେଡ଼ି ଆଉ। ତ ଏଇଟା ତଳ ଝରଣାଟା ଦେଖୁଥିବେ, ତାପରେ ଉପରଟାକୁ ଯାଇକି ଦେଖାଉଛି ସବୁ ଗୋଟେ ଗୋଟେ ଷ୍ଟେପ୍ ଯାଇକି ଦେଖାଉଛି ଆଉ, ହେଲା କେମିତି କ'ଣ ହେଉଛି ଆଉ। ତ ପୁରା ଭିଡ଼ିଓ ଆଜି ଦେଖନ୍ତୁ, ଆଜି ପୁରା ଅଲଗା ପ୍ରକାର ମଜା ହବ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କେମିତି କ'ଣ ମଜା ହେଉଛି, ତ ଚାଲ। ତ ଗାଇଜ୍ ଦେଖିପାରୁଥିବେ ଏଇଟା ହେଉଛି ସେକେଣ୍ଡ ନମ୍ବର ଝରଣାଟା, ଏଇଠି ଆମର ଭୋଜିଭାତଟା ହବ, ଏପଟ ସାଇଡ଼୍ରେ ଏଇଠି ଛାଇ ଜାଗା ହେଇଛି, ହେଲା ଗାଧୁଆଟା ବି ଏଇଠି ହବ, ପାଣିଟା ବଢ଼ିଆ ହେଉଛି ଜମାରୁ ଆରାମସେ ଲାଗୁଛେ। ବାସ ଭାଇ ରେଡ଼ି, ବାସ ଭାଇ ଠିକ୍ ଅଛି, ଟିକେ ଉପରକୁ ଟିକେ ଯିବା, ଉପର ଝରଣାଟା ଅଶ୍ୱିନୀ କହୁଛି ଗୋଟେ, ଆଉ ଗୋଟେ ଭଲ ଝରଣା ଅଛି ଉପରେ, ଯାଇକି ଦେଖିକି ଆସିବା, ତାପରେ ଦେଖିବା କ'ଣ ହେଉଛି ଆଉ ଚାଲ। ତ ଦେଖିପାରୁଛେ କିଛି ଆଟା ଆସିଲା ପରେ ଏମିତି କିଛି ଭ୍ୟୁ ଅଛି, ସାରେ ଚଢ଼ି ଚାଢ଼ିକି ଆସୁଛନ୍ତି ଗୋଟେ କଷ୍ଟରେ, ପାଣି ପୁରା ଯାହା କୁହ ଭାଇ ରତ୍ନଗଣ୍ଡରେ ପାଣି ମସ୍ତ ଅଛି, ହେଲା ଏଇଠି ବି ଗାଧେଇ ହବ ନାଇଁ କି, ଗାଧେଇ ତ ସବୁଠି ହବ ଆରାମସେ, କିନ୍ତୁ ପାଣିଟା ଉପରୁ ଗୋଟେ ଦେହରେ ପଡ଼ୁଥିବ ମଜା ଲାଗିବ। ଚାଲ ଚାଲ ଅଶ୍ୱିନୀକୁ ନେଇକି ଯାଉଛି, କୁଆଡ଼େ ଯାଉଛି ଦେଖିବା। ସୋ ଗାଇସ୍ ତ ଦେଖିପାରୁଥିବେ ଆମେ ଆସିକି ଅଛୁ ବର୍ତ୍ତମାନ ପୁରା ଉପର ଝରଣାଟାରେ, ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ପାଣିଟା ଆସୁଛି ଉପରୁ, ତ ଅଶ୍ୱିନୀ ଏଇଠି ଗାଧେଇ ନା କେଉଁଠି ଗାଧେଇ, ଏଇଠି ଦି ଭୋଜିଟା, ଭୋଜି ଭାଇ କ'ଣ ନେବ ରେଡ଼ି, ତାହେଲେ ଅଶ୍ୱିନୀ କହୁଛି ପୁରା ଏଇଠି ଗାଧେଇବା, ଏଇଠି ଭଲ ପାଣିଟା ବି ଆସୁଛି ଦେଖିପାରୁଥିବେ, ହେଲା ମସ୍ତ ଗାଧୁଆଟି ହବ। ସାର୍ କ'ଣ କହୁଛନ୍ତି ଏଇଠି ଗାଧେଇବା, ହଉ ଏଇଟା ପୁରା ଉପର ଝରଣାଟା, ତ ଆମ ପିଲା ସବୁ ମଝିଟାରେ ଅଛନ୍ତି, ତ ସେମାନଙ୍କୁ କହିଲେ ସେମାନେ ପୁରା ଉପରଟାକୁ ଆସିବେ, ତାପରେ ଗାଧୁଆ ପାଧୁଆଟା ହବ ଗୋଟେ ବାଗେଇକି ଆଉ, ହେଲା ଭାଇ ମୁଁ ତ ପୁରା ଝାଳନାଳ ପୁରା ଗାଧେଇବାକୁ ପୁରା ବ୍ୟାକୁଳ ହେଇକି ଅଛି, ଗାମୁଛା ଧରିକି ବୁଲୁଛି, ଯେଉଁଠି ପାଇବି ଏଇଠି ଗାଧେଇବି, ହେଲା ଗାଧେଇଲେ ତାପରେ ଭୋକଟା ଲାଗିବ, ଗାଧୁଆଟା ହବ ଆଉ, ତ ଦେଖୁଥାନ୍ତୁ ଆଉ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ। ଚାଲ କରିଥିବେ ବର୍ତ୍ତମାନ ଆମେ ଅଛୁ ତଳ ଝରଣାଟାରେ, ମଝି ଝରଣାଟା, ହେଲା
ତାକୁ ତ ସାର କି ଦଉଛନ୍ତି ହେଲା ତୋ ପଧାରେ ଟିକେ ପୋକ ହେଇଯାଇଛି ଯାହାଫଳରେ କି ଆମେ ଏଇ ମଝି ଜଣାରେ ଗାଧୋଉଛୁ ହେଲା ଦେଖିବାର ଯେ ଆମ ସେଟ୍ ଅପ୍ ପୁରା ରେଡି ଭିଡ଼ିଓଟା ହେଉଛି କି ଲାଗୁଛି ଏଠି ଭାଇ ମାନେ ଉପରେ କ'ଣ ଅସୁବିଧା ହେଲା କାଳୁ ଭାଇ ହଉ ତ ଦେଖନ୍ତୁ ବ୍ଲକ ଏଇଠି ପୁରା ଗାଧୁଆ ହବ ଏଠୁ ଚାଲ ହ୍ୟାଲୋ ତ ପୁରା ଆମର ପ୍ରାଇଭେଟ୍ ସୁଇମିଂ ପୁଲ୍ ଦେଖିଲନ୍ତି मजा आ गया भाई मजा आ गया कौन है ये लोग शोकेस तो गोटे गाधुआ बाधुआ पूरा मस्त गाधुआ बाधुआ टे हेला कि लागिला भाई रत्नगंड जदि आमे आसुचु ताले प्राइवेट स्विमिंग पूल ले निहाति गाधे हेला आमे त आगुआ बुक कर देछु 2020 होते 20 में आसला हमर हे जागाटा बाटरा एलाळु पडजी इन्फिनिटी पूल हेला किशोर भाई ना बर्तमान कौ पकोड़ा हो फास्ट एटा आम देशीटा ना विदेशीटा ओह तुम जो लुक टी आज पूरा असम किशोर भाई टी टे अन दिखाई सान भाई अच्छा बहुत हेल्प करठ बाट आनाणी कर भाई तुम नाटा कौन लिपु लिपु रेडी हाउ हाउ तो बर्तमान तो भात हाँ बसीचि हैपटे चिकेन पकोड़ा पग चल एपटे आम देशी कुकुड़ा थुआ है कटा है देखिपारे ये पूरा झोल हम बागेपटे आमर बासी भाई कटाकटी गोटे करें रोसे पार्टी नुह से कटाकटी पार्टी कटाकटी दायित्व दिखाई हैपटे आम ब्लगर समस्त क्लीप नौ आम भी टे तो देखु था ब्लगटा पूरा संपूर्ण भाव एंजय करूँ पूरा मजा लगे आज भिडटी देखते पूरा पाटा पूरा मस्त भाव पूरा उपरू पड़ू मजा लगे पूरा चल अच्छा किशोर भाई ना कई के जी चिकेन गुरा कई के जी आनी कई के जी आम कई के जी आनी कई के जी आनी के जी आई के जी हम किशोर भाई ना सब रेडी तो अच्छा तो देखिपारे आम द मास्टर बर्तमान पकोड़ा छाणुं कारण किशोर भाई बर्तमान तरकारी पट को पड़े तो मत तुम 14 पुरुष किए जो खड़िका धरीदेला पकोड़ार कलर टा मान पूरा मस्त रेडी आपटे आम 10-20 खंडे छणा है थुआला चल समस्त कम दाम व्यस्त खिया पिया हम मस्त हे ना कौन मजा लगे बहुत बढ़िया लगुच हेला कि मुझ समस्त बुल्क रियाक्शन नहीं जाऊँ तो कौ किशोर भाई आज कौन कह जो भोजी उपलक्षे कौन किसी कह चाहिए से मना करदे किसी कह दायी नुह है आम सागर अच्छा बासु बासु ब्रो जो एत दिन पर आसल भोज भात गोटे आयोजन केमी कौन मानते रत्नगंड आसल मैंने बहुत बढ़िया लगला आम जी जा कम सब बिजी रोच तो गोटे फ्री टाइम है दशहरा नुआ वर्ष आगे जब फ्री टाइम है समस्त आस गए एकाठी होती भोजी प्रति वर्ष आम यहाँ गोटे मोस्ट विजिटिंग प्लेस जी जो आसे सब मैंने आम ही आस भल लगे अच्छा आम पाखे दर रजत कौन कह मैंने आज जो ये भोजी भात आयोजन गोटे के खुशी कौन कह चाहिए माइंड फ्रेश लगे खुशी लगे बुलिले कत दिन पर बास पलैला भल लगन था बास आसला टिकेट रु गुड आसला नाइट रु गोटे भोजा कर जगत ए चलीजे आम भोज भात आयोजन भात हो तरकारीटा चिकेन बसीचि जेहेतु आम द मास्टर व्यस्त अच्छा मुझे ब्लगटा कंटिन्यू करदे
ତାପରେ ଆଗକୁ ଦେଖିବା ଆଉ। सो कैच तो देख पारे बर्तमान एपटे आम सालाड रेडी चिकेन पकोड़ा भी रेडी है किशोर भाईना तो एपटे चिकेन टा देखी पारे कि पूरा लाल टहट हौ चिकेन कि किशोर भाईना भाई भूल भाई भूल किशोर भाईना भूल ये तो एपटे धनिया पत्र काटूँ डाकि ना धनिया पत्र काटे भाई आम काटू धनिया पत्र अन्यमनस्क हबार ये प्रोब्लेम दस टे कटी हौ भोजी पे खाइबा पत्र आम पूरा अलमोस्टली रेडी गलानी एका थे मिसे खाई देव कारण बर्षा आसला जेहेतु देख पारे क्लैमेटा पूरा बर्षा आसला खाई देखिए जल्दी ये कि पलैवा है पाटा तो देख पारे ऊपर कि आज पूरा कुलुकुलू नाद आज पूरा स्वच्छ परेश स्वच्छ नुह मानने पूरा हाँ स्वच्छ नुह घोड़ा टी सफा सफी तो अच्छी जहाँ भी मजा लगे पूरा ये सैड्रे बसिक आपको एंजय करके पूरा खाइबा को जो मजा ओ किशोर भाईना जो गामुछाटा पिंधिकी जो रोल हौ खाइबापट हौ देखा चु चल बर्तन आम चिकेन पूरा रेडी धनिया पतर खाली माड़ हो गरम मसला पकईकी रेडी झाड़ी देव पुआ झाड़ी दे सब हाँ बा खल टा पकई दौन गरम मसलाटा पका पूरा रेडी देसी कुकुड़ा पूरा रेडी ब्यूटीफुल सर ये कौन किए कहा संगे रे गपुसन थी अरे तू मेरे से प्यार करती है कि नहीं करती है बस आज फाइनल बार बता दे वो उनका हाल है मेरा हाल तू मेरे से प्यार करती है या नहीं करती ये बता दे तू बस तो देखी पारे आम आइटम्स जहाँ भी आज पूरा अलमोस्टली रेडी भात देसी चिकेन चिकेन पकोड़ा और सालाड रेडी तो आ डेरी कर खाया बसिया ओलावली करदे बसिया तो चल तो कैश तो देखी पारे बर्तमान आम खाया बढ़ाई जाइए भात सालाड देसी कुकुड़ा चिकेन पकोड़ा लुण ये कमी कौन टेस्ट लगुच कमी कौन लगुच सबू बस भाई पूरा किशोर भाईना पूरा एकदम कर चिकेन टाक किशोर भाईना खा चिकेन टा पूरा मस्त है बहुत बहुत धन्यवाद तुमको भल है सर कि रेडी तो बर्षाटा आसला जल्दी टे खाई दबा चल चल डेरी कर खाया टमाटो सस आनी चिकेन पकोड़ा सा खाया सो कैश तो बर्तमान खाया पिया सरला है तो समस्त को पचार खाया कि सर खाया कि आउट ऑफ क्लास रेडी मस्त ब्यूटीफुल बास भाई खाया कि पूरा जबरदस्त जबरदस्त भाई को मानिया पड़ो पूरा चिकेन सी पूरा किशोर भाई टपिव पूरा टपिव भाई आम रोष कले तो मुझे किसी साहय कर प्रूफ अच्छी कि जो लोकटी किसी हेल्ले ना कह लिपुआ काठ पता आनी सब सब सा बहुत कर सब सब ये गोटे लोक कि खाली ब्लग खाली ब्लग कि ब्लगर तुम ठीक अच्छे बर्तमान आम गाड़ी पाखक जाऊँ बर्षा आसला भाई बहुत जोर जदि बर्षा हो जाए तो बहुत असुविधा है बर्तमान जाऊँ गाड़ी पाखक तो गाड़ी पाक जाओ कंटिन्यू कर चलो ओके तो बर्तन आम खिया पिया सब शेष कम दाम जहाँ थी बासन बासन धुआ धुई शेष तो बर्तन आसिक गाड़ी पाखापाखि ठिया पड़चु आम नयगढ़ आसलू धनवा मुमको जॉन कले बासु आ रजत तापर आम आसलू अश्विनी गाँव को अश्विनी आपू नए तो आज दिन टा पूरा खाया पिया आोजी भात गाधुआ पाधुआ पूरा ए क्लास है आोषेर श्रेय आम दबू आम किशोर भाईना अश्विनी अश्विनी को आउ तांगे लिपुन भाई पूरा दिन टा पूरा मस्त भाव एंजय कलु बहुत बढ़िया रहा आ सब ग्रुप मेम्बर मान को पूरा दिल से थैंक यू ताकि आमको आज दिन टा बहुत बढ़िया भाव स्पेड करते गोटे मौका भल लगे पूरा बहुत बढ़िया लगे मानते बहुत दिन पर मानते एवं आज समय ही ना देखिपर मैंने एत कार्यव्यस्तता भितर ता भितर एम गोटे दिन बाहर करें आसलू भोजी भात है पुणा सब स्मृति आम अश्विनी बाहर पाठ पढ़ूला सहीटा सब पुणा स्मृति पुणा दिन सब मन पड़ा तो बहुत बढ़िया लगे आज
तो थैंक यू टू एवरीवन जो मैंने भी आम सागर आसिले भोज भात कले तो आज ब्लॉग टी आम ये एंड करूँ आम भिड जदि आपके भल लगे तो लाइक शेयर सब्सक्राइब और कमेंट निहाती करेंगे ताकि आम भिड आप कमी लगे आम निहाती जापरू एवं चैनल को बहुत मात्र सपोर्ट करूँ आम रही जय जगन्नाथ नमस्ते जय श्री समस्ते चलो चलो।